ଆମେ ଝିଅ ଜୁଆଇ ଘରକୁ ଆସିଛୁ ଆମକୁ ଛାଡ଼ିବେନି ବାହାରକୁ ମୁଁ ଗୋଟେ ଅସୁବିଧା ହଁ ମୁଁ ଗୋଟେ ପ୍ରେଗନେଣ୍ଟ ଅଛି ମୋତେ ଛାଡ଼ୁନାହାନ୍ତି ମୋତେ ପାସ୍ ଲାଗିଲାଣି ଅଧଘଣ୍ଟା ହେଲା ଛାଡ଼ୁନାହାନ୍ତି ହେ ମ୍ୟାଡ଼ାମ୍ ମାନେ ଆସିକି କହୁଛନ୍ତି ନା ଆମେ ତୁମକୁ ଫୋନ୍ ଦେବୁ ଆମେ ତୁମ ପାଇଁ ଫୋନ୍ କରିଦେବୁ ତୁମ ଝିଅର ଫୋନ୍ଟା ନେଇ ଆସନ୍ତି ଆମେ ଫୋନ୍ ଦେବୁ ତୁମକୁ ଆମେ ଆସିଥିଲୁ 13 ତାରିଖ ଦିନ ଆମେ 13 ତାରିଖ ରାତିରେ 10ଟା ବେଳକୁ ଆସିଥିଲୁ ମୁଁ ଆସିଥିଲି ମୋ ଜ୍ୱାଇଁ ଆସିଥିଲେ ଆସିଥିଲୁ ଆମେ 10ଟା ରାତିକି ଆମେ 10ଟା ରାତିରେ ତ ଆମ ଭାଇ ତ ଆମ ପାଖରେ ଶୋଇଲା ସିଏ ଅଶ୍ଳୀଳ ଭିଡ଼ିଓ ଦେଖିଲା କେତେବେଳେ ସିଏ ଅଶ୍ଳୀଳ ଆଜ୍ଞା ଅଶ୍ଳୀଳ ଭିଡ଼ିଓ ସିଏ ଜମା ବି ଦେଖିନି ସବୁ ମିଛ ସବୁ ମିଛ ମୋ ଭାଇ ପୁରା ନିର୍ଦ୍ଦୋଷ ମୋ ଭାଇ କିଛି କରିନି ମୋ ଭାଇକି ଫସା ଯାଉଛି ଆଜି ଆମ ପୁଅ ଆସିଥିଲା ଆମେ ଦେଖିନୁ ଆମେ ଜାଣିନୁ ଆମ ପୁଅ ଆସିଛି ବୋଲି ଆଜି ଗୋଟେ ରୁମ୍ ଭିତରେ ବନ୍ଦ କରିକି ଆମକୁ ରଖିଦେଲେ ପୋଲିସ ମ୍ୟାଡ଼ାମ ମାନେ ଆମକୁ କହୁଛନ୍ତି ଯେ ଆମକୁ ମୋବାଇଲ ଦେବେ ମୋ ଦିଦିର ଚାକିରି କରେଇଦେବେ ଏରା ମାନେ କ'ଣ ମ୍ୟାଡ଼ାମ ମାନେ କହୁଥିଲେ ଦୁଇଟା ମ୍ୟାଡ଼ାମ ଆମକୁ ଘର ଭିତରେ ବନ୍ଦ କରିକି ରଖିଥିଲେ ମୁଁ ଜାଣିନି ସାର୍ ମୁଁ ଜାଣିନି ସେ ଆମକୁ ମୋ ଦିଦିକି କହୁଛନ୍ତି ଯେ ତମର ଭଲ ଚାକିରି କରିଦେବୁ ହଁ ଏମିତି ତ ମର୍ଡର କରୁଛନ୍ତି ଏମିତି ତ ରେପ୍ କରୁଛନ୍ତି ଆଉ ରେପ୍ କରିକି ମର୍ଡର କରୁଛନ୍ତି ଆଉ ତମ ପୁଅ 4 ମାସରେ ପଳେଇ ଆସିବ ଆମେ ଭଲ ଓକିଲଟେ ଦେବୁ ଏଇଟା ସବୁ ଆଜ୍ଞା ମିଛ ମୋ ଭାଇକି ଖାଲି ଫସଉଛନ୍ତି ମାରିକି ଆଜ୍ଞା ସବୁ କାହାଣୀ ସବୁ କାହାଣୀ ଆମ ଆମ ଭାଇ ଆଜି ଆସିଛି ଆମେ ଜାଣିନୁ ଆମ ଭାଇ ଆସିବାର ମୋ ମା ଜାଣିନି ତା ପୁଅ ଆସିବାର ଆମକୁ କାହିଁକି ଗୋଟେ ଘରେ ବନ୍ଦ କରିକି ରଖା ଆମକୁ ଆଜ୍ଞା କହିଲେନି ଆମେ ପାଞ୍ଚ ମିନିଟ କଥା ହେଇକି ଯିବୁ ହେରି ବୋଲି କହିଲେ 5 ମିନିଟ କହିକି ଘର ଭିତର ରୁମ୍ ବନ୍ଦ କରିଦେଲେ ମୁଁ ଖାଇ ବସିଛି ଖାଇ ବସିକି ବି ହାତ ଧୋଇବାକୁ ବି ଛାଡ଼ୁନାହାନ୍ତି ହାତ ଧୋଇବାକୁ ବି ଛାଡ଼ୁନାହାନ୍ତି ହାତ ଧୋଇବାକୁ ଛାଡ଼ୁନାହାନ୍ତି ପାସ୍ ଆସିବାକୁ ବାହାରକୁ ଛାଡ଼ୁନାହାନ୍ତି ତାପରେ ଆମ ଗାଁର ସଭାପତି ସେକ୍ରେଟେରୀ ମାନେ ଆସିଛନ୍ତି ଏ କବାଟ ବନ୍ଦ କରିଦେଉଛନ୍ତି କହୁଛନ୍ତି ବାହାର କବାଟ ବନ୍ଦ କରିଦିଅ ବନ୍ଦ କଲା ପରେ ତାପରେ ଭିତରେ କ'ଣ କଲେ ତାପରେ କହୁଛନ୍ତି ଯେ ଆମେ ପ୍ରମାଣ ପାଇଲୁ ଅଖା ଆମର ଗୋଡ଼ ପୋଛା ଅଖା ନେଇକି ପଳେଇଲେ ତାପରେ କହୁଛନ୍ତି ଆମେ ପ୍ରମାଣ ପାଇଲୁ କିଛି ବି ଲାଗିନଥିଲା ଆମେ ମୁଁ ସେଇଆ କହୁଛି ଯେ ଆମକୁ ଗୋଟେ ରୁମ୍ ଭିତରେ ବନ୍ଦ କରିକି ସେ ଅଖାଟାକୁ ନେଇକି କ'ଣ ପାଇଁ ଗଲେ ତାପରେ କ'ଣ ସବୁ ଘଣ୍ଟେ କାଳ ପୁରା କ'ଣ ଭିତରେ ପଶିଗଲେ ସଭାପତି ସେକ୍ରେଟେରୀ ଆସିକି ଘରେ କ'ଣ କରୁଛନ୍ତି ଆମେ ଜାଣିନୁ ନାଇଁ ନାଇଁ ବନ୍ଦ କରିକି ଘାଣ୍ଟୁଥିଲେ ଆମକୁ ବନ୍ଦ କରିଦେଇଛନ୍ତି ମୋତେ ଯେତେବେଳେ ମୁଁ କହିଲି ମୋତେ ପାସ୍ ଲାଗିଲାଣି ମୁଁ ଯିବି ନା ନାଇଁ ରୁହ ଟିକେ ଆଉ ବନ୍ଦ କରିକି ରହିଛ ଟିକେ ମୁଁ ଅସୁବିଧା ମଣିଷ ମୁଁ ପ୍ରେଗନେଣ୍ଟ ଅଛି ମୋତେ କହୁଛନ୍ତି ଯେ ନାଇଁ ତମେ ଟିକେ ସମୟ ରହିଯାଅ ଟିକେ ସମୟ କାହିଁକି ରହିବି ଆମେ ତ ଝିଅ ଜୁଆଇଁ ମୁଁ ଟିକେ ସମୟ କାହିଁକି ରହିବି ମୋତେ କୁହନ୍ତୁ ସବୁ ଏଇ ଅନୁପଥ ସାର ଆଉ ଯେଉଁ ତାଙ୍କ ଆସିଥିଲେ ପୋଲିସ ଷ୍ଟାଫ୍ ଏ ପୋଲିସ ମାନେ ସବୁ ମିଛ ଏ ପୋଲିସ ଚାକିରି କରିବା ସବୁ ମିଛ ଏ ପୋଲିସ ମାନେ ସବୁ ମିଛ ଆଜ୍ଞା ପ୍ରଥମରୁ ଯେତେବେଳେ ତାକୁ ଗିରଫ କରିକି ନେଲେ ବନ୍ଦ କରିକି ସେ ଶାନ୍ତ ସରଳ ନିରୀହ ପିଲା ଦେଖିକି ଆମର ଏକୁଟିଆ ଘର ଦେଖିକି ତାକୁ ଫସଉଛନ୍ତି ସେ ଯଦି ରେପ୍ ମର୍ଡର କଲା ତାହେଲେ ଆମ ଘର ଭିତରେ କଲା ଆମର ଗୋଟେ କାନ୍ଥି ଆମର ଗୋଟେ ଘରେ ଏମିତି 13 ତାରିଖ ରାତିରେ ଆପଣ ତ ଥିଲେ କହୁଛନ୍ତି ଆଜ୍ଞା ଆପଣ ବାହାରେ ଶୋଇଥିଲେ ଆଜ୍ଞା 14 ତାରିଖ ଦିନ ଯୋଉ ଦିନ ପରି ହଜିଲା ଆଜ୍ଞା ତାପରେ ଆମେ ଶୁଣନ୍ତୁ ସାର୍ ଆମେ 13 ତାରିଖ ରାତିରେ ଆସିଲୁ ଆମେ ରାତି ସାରା ରହିଲୁ ସକାଳ 8ଟାରେ ଆମେ ଘରୁ ବାହାରିକି ଗଲୁ ନୟାଗଡ଼ରୁ ଆସିକି ପୁଣି ହେଠୁ ଆମ ପାଖରେ ଶୋଇଛି ରାତିରେ ରାତି ଯାକ ଆମ ପାଖରେ ଶୋଇଲା ଶୋଇକି ତାପରେ ସେ ସକାଳୁ ଆମ ପୁଅ ଉଠିଥିବ ତା ପାଖରେ ବି ମୋବାଇଲ ଜମା ବି ନଥିଲା ତା ପାଖରେ ମୋବାଇଲ ଜମା ବି ନଥିଲା ହେଇଟା ହଉଛି ମୋ ଦିଦି ମୋବାଇଲ ହେଇଟା ହଉଛି ମୋ ଭାଇ ମୋବାଇଲ ନୁହଁ ହେଇଟା ମୋ ଦିଦି ମୋବାଇଲ ତେଣୁକରି ମୋ ଦିଦି ମୋବାଇଲ ନଥିଲା ତା ପାଖରେ ଆମେ ଝିଅ ଜ୍ୱାଇଁ ଶୋଇଛୁ ଘରେ ଆମେ ଘରେ ଶୋଇଛୁ ଆମ ପାଖରେ ଆମ ଭାଇ ଶୋଇଛି ତେଣୁକରି ସିଏ ଜମା ବି ହେଲେ ଅଶ୍ଳୀଳ ଭିଡ଼ିଓ କିଛି ବି ଦେଖିନି ସବୁ ମିଛଟାରେ ମିଛ କଥା କହିକି ଅନୁପଥା ସାରି ପଶୁଛନ୍ତି 14 ତାରିଖ ଘଟଣା ହେଉଛି ଆମେ 14 ତାରିଖ ସକାଳୁ ଆମେ ଗଲୁ 8ଟା ବେଳକୁ ସକାଳ 8ଟାରେ ଆମେ ଘରୁ ଯାଇଛୁ ତାପରେ ସକାଳ ଆସିଲୁ 10ଟା ବାଜିନଥିବ ତ ଆମେ ଆସିଲୁ ଘରକୁ ଆସିକି ତାପରେ ଏଇଠୁ ମୁଁ 11:30ରେ ଆମେ ଗଲୁ
ତାପରେ ସେ ଅଶ୍ଳୀଳ ଭିଡ଼ିଓ ଦେଖିଲା କେତେବେଳେ ରାତିରେ ଦେଖିଲା କେତେବେଳେ।